श्री गणेशाय नमः। श्रीमद्देवी भागवत महापुराण पंचम स्कंध अष्टम अध्याय। आज विषय रही देवता मानक तेजरे भगवतींकर उत्पत्ति। व्यासदेव कहिले शुण जन्मे जय, श्री वैकुंठ धाम को गले सुरचय। देखिले विष्णुंकर प्रियतम स्थान, सर्वशोभा संपद सुदिव्य भवन। सारस हंस चक्र बाक जलचर, पुरी बारे सुंदर दिशे सरोवर। दीघिका धीरे थिबा विहंग मरण, करुछन्ति निनाद हरुछन्ति मन। कन्हार कुसुमादि परम परमा, आह्लादि बढ़ाइबा तार नाही सीमा। पवित्र सुखमय विचित्र उपवन, शोभन दिशुअछि बहिषु पवन। चंपक जे अशोक मंदार तिलक, बकुल मल्ली आम्रातक कुरुबक। नाना दिशु मन से दिशे मनोहर, कोकिल अळिनाद करन्ति मधुर। तार अधोभागरे मयूर मयूरी, करुछन्ति नर्तन निये मन हरि। ता मध्य भागे भगवान विष्णुकर, नभभेदी सुवर्ण मय मनोहर। महला मानंकरे होई विराजित, मोहिनी सुदिव्य प्रासाद साभित। जत्नरे नानाविध रत्नरे खचित, विचित्र चित्रंकरे होइछि चित्रित। ता मध्ये भगवान सानंदरे छन्ति, सुनंद नंदनादि स्तुति करुछन्ति। घेरी अछन्ति चारि पारुषे प्रमोदे, श्रीहरिଙ୍କୁ परम भक्त पारिषदे। बसिछन्ति जतने रतन आसने, ऋषिकेश हसीण मंदरे सुमने। ताहांकर छामुरे सुरस पसरा, करुछन्ति नर्तन सबु अपसरा। संगीत करुछन्ति अमर गंधर्व, किन्नरंक सहित सुमधुर भाव। वेद पाश प्रवीण सुशांत स्वभाव, श्रुति मुक्त पठन सुमुनि पुंगद। भगवान देवंक करुछन्ति स्तव, स्तव प्रिय सेहित अनादि माधव। परम मनोहर सुआकृति बही, जय पुणी विजय द्वारपाल दुई। हेममय दंडकु करिण धारण, होइछन्ति द्वाररे से दंडायमान। सुरगण जाइण हरिंक भवन, द्वारपाल दुहिंकी करी बिलोकन। कहिले तुम्भ दुहिंकरु केहि जाई, भगवान हरिंकु कह समझाई। ब्रह्मा रुद्र वासव देवंक संगरे, आसिछन्ति प्रभुंक दर्शन इच्छारे। ता शुणी द्वारपाल विजय तक्षण, विष्णुंक सन्निधान करिला गमन। अभय पाद पद्मे प्रणाम करिण, श्री मधुसूदन को कले निवेदन
हे देवाधीश हे महाराज हरे आसिछन्ति अमर वृंद दर्शन रे आपणकर द्वार देशे छिड़ा होई निवेदिछन्ति बहु विनय को होई आहे प्रभु दैत्यारी हेर मारमण ब्रह्मा शिव वरुण जम हुतासन इंद्रादि देवगण वेद वाक्य चिते करुछन्ति सुस्तव तुम्भंकु सतरे विजय रहे गिर शुणी लक्ष्मी बर विजय कले तो से बाहरे चतर देखिले देवकूल अतीब दुखरे श्रम लभि विश्राम करिछन्ति द्वारे ता देखी दया सिंधु प्रियमय सेत प्रीतिपूर्ण कटाक्ष करिदेले पीत सुरंक दुख हर दुखित सुरंकु कराई देले हरि अति संतोषकु सुररि नाशन देव जनार्दन ताहांकर चरणे नमि सुरगण अति प्रीति मतिरे सृष्टि आरंभिले श्रीमती पतिंकर अति भक्ति बळे अखिल जगतर सृष्टि स्थिति लय करतार तुम्भे अट जगन्नाथ जय शरणापन्न हेलु चरणे तुम्भर परित्राण कर हे कृपा पाराबार अमर मानकर एही गिर शुणी कहिले भगवान केवण ए बाणी बसिण आसन रे सोकुशल कह काहे पाई घोटिछि चिंता समूह ब्रह्मा शिव सहित काहिंकी विमने कहता हाम्भंकु आसिछ स्थाने उपस्थित होइछि कि महत कार्य देवगण कहिले हे गरुड़ ध्वज पापात्मा से महिषासुर लभिबर अजय होइछि हे कमलांक बर आहे प्रभु से दुष्ट देवार जंत्रणा गणनारे अशक्त करिबु कि जणा भोग कला निरत आहे महाभाग द्विजंक अनुष्ठित सबु यज्ञ भाग भोग कला निरत आहे महाभाग द्विजंक अनुष्ठित सबु यज्ञ भाग आम्भे माने ता भये गिरि दुर्गम रे भ्रमु अछु स्वर्ग आशा छाड़ी दूरे आहे मधुसूदन बिहि बर देई अमर करिछन्ति का साध्य नुहई असाध्य कार्य साध्य करि पार तुम्भे शरणागत हेलु देवकूल दम्भे हे कृष्ण मायाधर केउ दानवर मायाटी न जानेछ आहे भय कर एहे तू असुरंक अट संहारक संकट त्राण कर देव श्रीनायक कि उपाय करिण आपण तक्षण महिष अधमर घटा मरण वेदवर एपरि बर देइछन्ति को पुरुष प्रवर मारि न पारन्ति बर लभि एपरि बलशाली हेला
ତାମରଣେ ସମର୍ଥା ନହିବେ କମଳା। ଉମା କିବା ଇନ୍ଦ୍ରାଣୀ ବିଦ୍ୟା କୋରମଣି। ଦୁଷ୍ଟ ଦୈତ୍ୟା ଧମକୁ ନ ପାରିବେ ଜିଣି। ଏଣୁ ଭକ୍ତ ବତ୍ସଳ ହେ ମନ୍ଦର ଧର। ବୁଦ୍ଧିମନ୍ତ ତୁମ୍ଭେ ତ କାର୍ଯ୍ୟ ଧୁରନ୍ଧର। ତା ନିଧନ ଉପାୟ କରି ସୁର ନର। କାର୍ଯ୍ୟ ସିଦ୍ଧ କରନ୍ତୁ ଯାହେବ ସୁନ୍ଦର। ବ୍ୟାସଦେବ କହିଲେ ସୁରଙ୍କର ଗୀର। ଶୁଣି ଅଳ୍ପ ହସିଣ କହିଲେ ଶ୍ରୀବର। ମୁହିଁ ମଧ୍ୟ ପୂର୍ବରୁ ଯୁଝିଛି ତା ସଙ୍ଗେ। ନିହତ ସେ ନହିଲା ରଣ ରଙ୍ଗ ରଙ୍ଗେ। ଏବେ କର ଗୋଟିଏ ପରମ ଉପାୟ। ଉପାୟର ବଳରେ ସିଦ୍ଧି କାର୍ଯ୍ୟ ଚୟ। ସର୍ବଦେବ ମାନଙ୍କ ତେଜ ଏକ କର। ରୂପବତୀ ଯୁବତୀ ଜନ୍ମିବେ ସତର। ସେହି ସିନା ସମରେ ତାକୁ ସଂଘାରିବେ। ଏହି ଭବେ ତା ବିନୁ ଆନ ନାହିଁ କେବେ। ଆମ୍ଭର ଶକ୍ତି ଅଂଶ ସମ୍ଭବାର ମଣି। ମାୟାବୀ ଗର୍ବି ମହିଷକୁ ଦେବେ ହାଣି। ଏହେତୁ ଏହି କ୍ଷଣି ସୋର ମଣିଷ। ସହିତ କରାଇଣ ଆପଣାର ଦେହ। ତୈଜସ ଅଂଶ ପାଶେ କରିଲେ ପ୍ରାର୍ଥନା। ସଂଜାତ ତେଜ ପୁଞ୍ଜ ହେବ ନାରୀ ସିନା। ତାପରେ ରୁଦ୍ର ଆଦି ଆମ୍ଭେ ଦେବ ସବୁ। ତ୍ରିଶୂଳାଦି ବିବିଧ ଦିବ୍ୟ ଅସ୍ତ୍ର ଦେବୁ। ସର୍ବତେଜ ସମ୍ଭବା ସୁର ମଣି ମଣି। ସର୍ବବିଧ ଆୟୁଧ କରେ ଧରି ପୁଣି। ମଦ ଗର୍ବ ପାପିଷ୍ଠ ମହିଷାଧମକୁ। ମାରିଣ ପଠାଇବେ ଯମର ଧାମକୁ। ଆମ୍ଭର ଶକ୍ତି ଅଂଶ ସମ୍ଭବାର ମଣି। ମାୟାବୀ ଗର୍ବି ମହିଷକୁ ଦେବେ ହାଣି। ଏହେତୁ ଏହି କ୍ଷଣି ସୋର ମଣିଷ। ସହିତ କରାଇଣ ଆପଣାର ଦେହ। ତୈଜସ ଅଂଶ ପାଶେ କରିଲେ ପ୍ରାର୍ଥନା। ସଂଜାତ ତେଜ ପୁଞ୍ଜ ହେବ ନାରୀ ସିନା। ତାପରେ ରୁଦ୍ର ଆଦି ଆମ୍ଭେ ଦେବ ସବୁ। ତ୍ରିଶୂଳାଦି ବିବିଧ ଦିବ୍ୟ ଅସ୍ତ୍ର ଦେବୁ। ସର୍ବତେଜ ସମ୍ଭବା ସୁର ମଣି ମଣି। ସର୍ବବିଧ ଆୟୁଧ କରେ ଧରି ପୁଣି। ମଦ ଗର୍ବ ପାପିଷ୍ଠ ମହିଷାଧମକୁ। ମାରିଣ ପଠାଇବେ ଯମର ଧାମକୁ। ବ୍ୟାସଦେବ କହିଲେ ବିଷ୍ଣୁ ଏହିପରି। କହିବାର ସମୟେ ଆହେ ଦଣ୍ଡଧାରୀ। ସରଜି ଜାତ୍ମଜ ବଦନ ପଙ୍କଜରୁ। ଅସହ୍ୟ ତେଜ ପୁଞ୍ଜ ଜାତ ହେଲା ଚାରୁ। ପଦ୍ମରାଗ ପରାୟ ଲୋହିତ ସୁବର୍ଣ୍ଣ। ସୁବର୍ଣ୍ଣ ବର୍ଣ୍ଣ ଛଟା କରଇବି ବର୍ଣ୍ଣ। କିଞ୍ଚିତ ସୁଚିତ କଣ ଉଷ୍ମତା ରହିଛି। ମରିଚି ମାଳଙ୍କରେ ରୁଚିର ଦିଶୁଛି। ପରମ ସୁବିକ୍ରମଶାଳୀ ହରିହର। ବ୍ରହ୍ମମୁଖ ସଂଜାତ ତେଜ ଦେଖିବାର। ବିସ୍ମୟ ଅତିଶୟ ହେଲେ ଦୁଇ ଜଣ। ଉପାୟ କି କରିବା ଭାବିଲେ କ୍ଷଣ। ଶଙ୍କରଙ୍କ ଶରୀର ଏହି ସମୟରେ। ଦାରୁଣ ତେଜ ପୁଞ୍ଜ ଜାତ ହେଲା ଦୂରେ। ସ୍ୱରୂପା ବର୍ଣ୍ଣ ତୀବ୍ର ପୁଣି ଦୁର୍ନିରାକ୍ଷ। ଦୈତ ଭୟ ପ୍ରଦେ ଦକ୍ଷା ସେ ଅସଂଖ୍ୟ।
ସର୍ବଦେବ ମାନଙ୍କ ବିସ୍ମୟକାରକ ପର୍ବତର ଉପମା ଅଟଇ ବିବେକ। ତମ ଗୁଣ ସମାନ ଦିଶେ ଭୟଙ୍କର ଅଟଇ ସେ ପରମ ସୁବିଚିତ୍ରକର। ନୀଳମେଘ ଶ୍ୟାମଳ ବିଷ୍ଣୁଙ୍କ ଶରୀରୁ ନୀଳବରନ ସତ ଗୁଣମୟ ଚାରୁ। ମହତ ତେଜବନ୍ତ ଅନ୍ୟ ତେଜ ରାଶି ଆବିର୍ଭୂତ ହୋଇଲା ତକ୍ଷଣରେ ଆସି। ଦେବରାଜ ଶରୀରୁ ଜାତ ହେବା ତେଜ ଦେଖିବାରେ ସୁନ୍ଦର ବହିଛି ସତେଜ। ସଂଗଠନ ହୋଇଛି ସର୍ବଗୁଣ ଗଣ ଦୁଃସହନୀୟ ପୁଣି ସୁବିଚିତ୍ର ବର୍ଣ୍ଣ। କୁବେର ଯମ ଅଗ୍ନି ବରୁଣ ଦେବାତୀଙ୍କ ଶରୀରୁ ଜାତ ହେଲେ ଦିବ୍ୟ ତେଜ ଯାକ। ସେ ସର୍ବ ତେଜ ପୁଞ୍ଜ ହେବାରେ ମିଳିତ ସାମଧିକ ଉତ୍କଳେ ଦିଶିଲା ଶୋଭିତ। ଦ୍ୱିତୀୟ ହିମଗିରି ପରିଗଲା ଦିଶି ସେ ବିଶାଳ ସୁଦିବ୍ୟ ଦେବ ତେଜ ରାଶି। ତା ଦେଖି ହରି ଆଦି ସବୁ ଦେବଚୟ ଅତିଶୟ ବିସ୍ମୟ କରିଲେ ସଞ୍ଚୟ। ଦେଖୁଥିଲେ ସମସ୍ତେ ସେହି କ୍ଷଣି ଜାଣ ସମସ୍ତ ଦେବଙ୍କର ତେଜ ପୁଞ୍ଜ ପୁଣ। ଅପୂର୍ବ ସୁଲାବଣ୍ୟ ମହୀଶୂରମଣି ରୂପରେ ପରିଣତ ହୋଇଲେ ସେ କ୍ଷଣି। ସକଳ ବୃନ୍ଦାରକ ବୃନ୍ଦ ଦେହ ଭବା ତ୍ରିଗୁଣାତ୍ମିକା ବିଶ୍ୱ ମୋହିନୀ ସେ ଅବା। ସେ ଦେବୀ ମହାଲକ୍ଷ୍ମୀ ଅଷ୍ଟାଦଶ ଭୁଜେ ପରମ ରମଣୀୟା ଦିଶନ୍ତି ସହଜେ। ବୋଲାවନ୍ତି ପୁଣି ସେ ତ୍ରିବର୍ଣ୍ଣ ଧାରିଣୀ ବଦନ କଳକର ଶୁଭ୍ର ଦିଶେ ପୁଣି। ଶତପତ୍ର ପତ୍ରଜିତ ନେତ୍ର ତ୍ରୟ କୃଷ୍ଣବର୍ଣ୍ଣ ବହିଛି ଅତି ରମଣୀୟ। ସୁଅଧର ପଲ୍ଲବ ପ୍ରଗାଢ଼ ରକ୍ତବର୍ଣ୍ଣ କରତଳ ଦିଶଇ ତମ୍ଭାର ସମାନ। ଉତ୍ତମ ଅଳଙ୍କାରେ ହୋଇ ଅଳଙ୍କୃତ ରମଣୀୟ କାନ୍ତିରେ ହୋଇଲେ ସଜ୍ଜିତ। ସହସ୍ର ସହସ୍ର ଯେ ସୁବାହୁ ଶାଳିନୀ ହେଲେ ହେଁ ସେହି ଦେବୀ ଆଦ୍ୟା ଶକ୍ତି ପୁଣି। ଅସୁର ସଂହାରଣେ ସୁରଗଣ ତେଜେ ଅଷ୍ଟାଦଶ ଭୁଜରେ ଜାତ ହେଲେ ନିଜେ। ଜନ୍ମେ ଜୟ କହିଲେ ହେ ମୁନି ଉତ୍ତମ ହେ କୃଷ୍ଣ ଦେବ ପରାୟଣ। ସୁସୌଭାଗ୍ୟଶାଳୀ ହେ ମହାଭାଗ ପ୍ରାଜ୍ଞ ଆପଣ ତ ଅଟନ୍ତି ସର୍ବତ୍ର ସର୍ବଜ୍ଞ। ଦେବୀଙ୍କ ଦେହୋତ୍ପତ୍ତି ବିଷୟ ସମୂହ ବିସ୍ତାରିଣ କହନ୍ତୁ ନଥାଉ ସନ୍ଦେହ। ଏକତ୍ରରେ ଥିଲା କି ଦେବଙ୍କର ତେଜ କିବା ଭାଗ ଭାଗରେ ଥିଲା ସେ ସହଜ। ଦେବୀଙ୍କ ନାସା କର୍ଣ୍ଣ ଅବୟବତୟ ସର୍ବତେଜମୟ କି କହ ମହାଶୟ। କିବା ଭିନ୍ନ ତେଜରେ ହୋଇଲା ଉତ୍ପନ୍ନ କହିବାର ହୁଅନ୍ତୁ କୃଷ୍ଣ ଦ୍ୱୈପାୟନ। ତାହାଙ୍କ ଅଙ୍ଗ ପୁଣି ପ୍ରତ୍ୟଙ୍ଗ ଶରୀର ବିଷୟକୁ ବିସ୍ତାରି କହନ୍ତୁ ସତୋର। ସେହି ଦେବୀଙ୍କୁ ଯେଉଁ ଯେଉଁ ଦେବଗଣ କହ କେଉଁ ଆୟୁଧ କରିଲେ ଅର୍ପଣ। ଆପଣଙ୍କ ଶ୍ରୀମୁଖ କମଳ ଶୁଣି ବାସନା ତ ବଢ଼ଇ କି କହିବି ପୁଣି। ତବ ମୁଖ ପଙ୍ଗଜ ସଞ୍ଜାତ ଅମୃତ
ପାନ କଲି ଶ୍ରବଣେ ଲକ୍ଷ୍ମୀଙ୍କ ଚରିତ, ତଥାପି ତୃପ୍ତିର ସୀମା ନ ପାଇଲି। ସନ୍ଦେହ ହୋଇବାରୁ ପୁଣି ପଚାରିଲି, ସୁତଦେବ କହିଲେ ସତ୍ୟବତୀ ସୁତ। ବ୍ୟାସଦେବ ଭୂପଙ୍କ ଶୁଣିଏ ଭାସିତ, ପରମ ପ୍ରେମ ଭରେ ଲୋମ ପୁଲକାଇ। ମଧୁର ତର ଗିରଆଳା ପିଲେ ସେହି, ଧନ୍ୟ ତୁମ୍ଭେ ପରମ ସୌଭାଗ୍ୟଶାଳୀ। ପରୀକ୍ଷିତ ନୃପଙ୍କ ଦୁଃଖର ସଂଖାଳୀ, ମୋର ନିଜ ଜ୍ଞାନରେ ବିସ୍ତାର କରିଣ। ଦେହୋତ୍ପତ୍ତି ବିଷୟ କହୁଛି ତା ଶୁଣ। ବ୍ରହ୍ମା ବିଷ୍ଣୁ ମହେଶ ସଦାଶିବ ଦେବେ, ସେହି ରୂପ ବର୍ଣ୍ଣନେ ସମର୍ଥ ନହିବେ। ତେବେ କହ ହେ ନୃପ ତାହାଙ୍କ ସ୍ୱରୂପ, ସଂଜାତ ପୁଣି ରୂପ ଜାଣିବି କି ରୂପ। ଯେଉଁମାନେ କହନ୍ତି ଉତ୍ପନ୍ନା ସେ ହେଲେ, କବିଏ କହୁଥାନ୍ତି ବାକ୍ୟାରମ୍ଭ ସ୍ଥଳେ। ସେ ଆଦ୍ୟାଲୋକ ମାତା ବୋଲାଅନ୍ତି ନିତ୍ୟା, ଏକ ରୂପେ ସର୍ବଦା ହୋଇଛନ୍ତି ସ୍ଥିତା। ଦେବ କାର୍ଯ୍ୟ ସିଦ୍ଧରେ କାର୍ଯ୍ୟ ଗୌରବରେ, ଆବିର୍ଭୂତ ହୁଅନ୍ତି ନାନାଦି ରୂପରେ। ଯେଉଁପରି ନାଟୁଆ ରଙ୍ଗାଳରେ ଆସି, ଏକ ରୂପ ହେଲେ ହୋଇଯାଏ ବେଶୀ। ଜନ ମନୋରଞ୍ଜନେ ହୁଏ ନାନା ରୂପ, ଗୁଣାତୀତା ଅରୂପା ସ୍ୱରୂପା ତଦ୍ରୂପେ। ଅରୂପା ସେ ହେଲେ ଦେବ କାର୍ଯ୍ୟ ଥରେ, ନିଜ ଲୀଳା ହେତୁରେ ସତ୍ୱାଦି ଗୁଣରେ। ନାନାବିଧ ସ୍ୱରୂପ କରନ୍ତି ଗ୍ରହଣ, ଏଥୁ ଅନ୍ତେ ଜନ୍ମେ ଜୟ କିଛି ଶୁଣ। କାର୍ଯ୍ୟକର୍ମାନୁସାରେ ଧାତୁର ଅର୍ଥରେ, ଗୁଣାଦି ଯୁକ୍ତ ମୁଖ୍ୟ ଗୁଣ ଭେଦରେ। ତାହାଙ୍କ ନାମ ଧ୍ୟେୟ ଅଛି ବହୁବିଧ, ଧରାଧବ କହିବି କରି କେବେ ବୋଧ। ସୁରଗଣ ତେଜରେ ମନୋହର ରୂପ, ଧାରଣ କଲେ ଯାହା କହୁଛି ଅତ୍ୟଳ୍ପ। ମହେଶଙ୍କ ତେଜରେ ଶୁଭ୍ର କାନ୍ତିମୟ, ହୋଇଲା ମୁଖ ପଦ୍ମ ମହାରମଣୀୟ। ଜଳଧ ଜଳ ପରି ସ୍ନିଗ୍ଧ ମନୋହର, ଆପଦ ଲମ୍ବିତ ଯେ ଚିକୁର ନିକର। କୁଟିଳାଗ୍ର ହୋଇଣ ହେଲା ଯମତେ ଯେ, ଲୋଚନ ତ୍ରୟ ହେଲା ଅନଳଙ୍କ ତେଜେ। ନୟନର ମଧ୍ୟମ ସ୍ଥଳ ଶୁକ୍ଳବର୍ଣ୍ଣ, ତୋଳାଟି କୃଷ୍ଣ ପ୍ରାନ୍ତ ରଜତ ପ୍ରତିମ। ସମର ଚାପ ପରି ଭୃଦୁଇ ଦିଶଇ, ଦୁଇ ସନ୍ଧ୍ୟା ତେଜରେ ଜାତ ଭୁରୁ ଦୁଇ। ଦେଖିବାରେ କିଞ୍ଚିତ ବକ୍ର ସୂଚି ଗଣ, ସୁନ୍ଦର ପ୍ରଗାଢ଼ ଯେ ପୁଣି କୃଷ୍ଣ ବର୍ଣ୍ଣ। ଏହେତୁ ସେ ଲୋଚନ ଅତି ପ୍ରୀତିକର, ଦିଶୁଅଛି ଭୂପ ହେ ସତୀ ଦେବୀଙ୍କର। ଅନଙ୍ଗ ଖେଳା ଲୀଳା ଦୋଳାର ସମାନ, ହୋଇଅଛି ଅନତି ହ୍ରସ୍ୱ ଦୀର୍ଘହୀନ। ଶ୍ରବଣ ଯୁଗଳ ଯେ ପରମ ଶୋଭନ, ପନ୍ନ ଦେବତେ ଯେ ହୋଇଛି ଯେ ଉତ୍ପନ୍ନ। ତିଳ ଫୁଲ ତୁଲ୍ୟରେ ସ୍ନିଗ୍ଧ ସୁନାସିକା, କୁବେରଙ୍କ ତେଜରେ ରମଣୀୟ ଏକା। ପ୍ରଜାପତି ତେଜରେ ପ୍ରଭାବ ଦନ୍ତପନ୍ତି, କୁନ୍ଦ ଫୁଲ ସମାନ ଅଗ୍ର ସ୍ନିଗ୍ଧ ଅତି। ଅରୁଣ ତେଜରେ ଅଧର ରକ୍ତବର୍ଣ୍ଣ, କାର୍ତ୍ତିକେୟ ତେଜରେ ଓଷ୍ଠ ସୁଶୋଭନ।
ଅଷ୍ଟାଦଶ କ୍ଷୌଣି ନାସିଛନ୍ତି ଯେହୁ ସେ ବିଷ୍ଣୁଙ୍କ ତେଜରେ ଅଷ୍ଟାଦଶ ବାହୁ ବସୁଗଣଙ୍କର ତେଜରେ ଯେ ବିଚାର ସୁରକତବର ନଙ୍ଗୁଳିନୀ କର ଚନ୍ଦ୍ର ତେଜେ ସୁରମ୍ୟ ସୁସ୍ତନ ଯୁଗଳ ଇନ୍ଦ୍ରଙ୍କ ତେଜେ ବଳି ତ୍ରୟ ମଧ୍ୟସ୍ଥଳ ବରୁଣ ତେଜେ ଜଙ୍ଘ ଉରୁ ଦୁଇ ଭାବ ବସୁନ୍ଧରା ତେଜରେ ବିସ୍ତାର ନିତମ୍ବ ଏପରି ସୁରଙ୍କର ତେଜ ସମୂହରେ ରୂପବତୀ ଲାବଣ୍ୟବତୀ ସୁନ୍ଦରରେ ସମ୍ଭୁତା ହୋଇଲେ ଯେ ହେସି ସୀମନ୍ତିନୀ ମଧୁର ଦର କଣ୍ଠି ଶେଷ ତୀରମଣି ସେହି ଚାରୁ ଦଶନା ସର୍ବାଙ୍ଗ ସୁନ୍ଦରୀ ସୁଲୋଚନା ଦେବୀଙ୍କ ଦର୍ଶନକୁ କରି ମହିଷ ଅସୁରରେ ପୀଡ଼ିତ ଦେବବୃନ୍ଦ ଭୋଗକୁ କଲେ ଅତି ବିପୁଳ ଆନନ୍ଦ ସେ କାଳେ ଭଗବାନ କହିଲେ ସୁରଙ୍କୁ ମଧୁରତର କରି କୋମଳ ଗିରକୁ ଏହି କ୍ଷଣି ସମସ୍ତେ ଶୋଷ ଆୟୁଧରୁ ଜାତକର ବିବିଧ ଆୟୁଧ ତହିଁରୁ ତେଜମୟ ଅସ୍ତ୍ରାଦି କରି ଉତ୍ପାଦନ ଏହାଙ୍କର ଶ୍ରୀକରେ କର ସମର୍ପଣ ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ପଞ୍ଚମ ସ୍କନ୍ଧରେ ଦେବୀଙ୍କର ସ୍ୱରୂପ ଉଦ୍ଭବ ହେବାର ଅଷ୍ଟମାଧ୍ୟାୟ ଶେଷ ହେଲା ଏହିଠାର ସେ ଅଷ୍ଟାଦଶ ଭୁଜା ସ୍ୱରୂପାଙ୍କୁ ଧ୍ୟାଇ ତୁଷ୍ଟ ହୋଇ ବାଲାଜୀ ରଣା ଗୀତେ କହି ନବମ ଅଧ୍ୟାୟ ଶ୍ରୀ ଭଗବତୀଙ୍କୁ ଦେବତାମାନଙ୍କର ଅସ୍ତ୍ର ପ୍ରଦାନ। ବ୍ୟାସଦେବ କହିଲେ ଶୁଣ ନର ରାଣ ବିଷ୍ଣୁଙ୍କର ଏ ଗିର ଶୁଣି ସୁରଗଣ ପରମ ଆନନ୍ଦରେ ବିବିଧ ପ୍ରକାର ଦେଲେ ବସ୍ତ୍ର ଅସ୍ତ୍ର ଯେ ଶସ୍ତ୍ର ଅଳଙ୍କାର ସୁପ୍ରସନ୍ୟାସ ହୋଇ କ୍ଷୀରୋଦ ସାଗର ମଣିମାଣିକ୍ୟାଦିରେ ନିର୍ମଳ ଦୁହାର ପ୍ରଦୀପ୍ତ ରକ୍ତ ବର୍ଣ୍ଣ ସୂକ୍ଷ୍ମ ବାସ ଦୁଇ ପ୍ରଦାନିଲେ ଦେବୀଙ୍କି ଭକ୍ତିମତୀ ହୋଇ କୋଟିଏ ପ୍ରଭାକର ଦେବଙ୍କର କର ଲୁଟିଣ ପ୍ରଭାବନ୍ତ ହେବାର ବିଚାର ପ୍ରଦାନିଲେ ସେ ବିଶ୍ୱକର୍ମା ଚୂଡ଼ାମଣି ଗଣ୍ଡସ୍ଥଳ ମଣ୍ଡନ କୁଣ୍ଡଳାଦି ପୁଣି ଦେଲେ ଦିବ୍ୟ କଙ୍କଣ ବଳୟ କେଉର ଅଷ୍ଟାଦଶ ବାହୁରେ ଦିଶିଲା ସୁନ୍ଦର ସୂର୍ଯ୍ୟ ସମଦେ ଦୀପ୍ୟମାନ ହୋଇବାର ସୁମଧୁର ସତାୟ ମାନ ମନୋହର ରତନରେ ଭୂଷିତ ବିମଳ ନୂପୁର ପ୍ରଦାନିଲେ ଦୁଇଟି ଶ୍ରୀପଦେ ସତୋର ମହାନବ ମହତ ତୋଷରେ ସେ କାଳେ ସୁରମଣୀୟ ଗ୍ରୀବାଭୂଷଣକୁ ଦେଲେ ଅଙ୍ଗୁଳିଆ ବଳିରେ ରତ୍ନ ସମୁଜ୍ଜଳ ଲଗାଇ ଦେଲେ ଅଙ୍ଗୁରାୟକ ସକଳ ବୈଜୟନ୍ତୀ ସୁଗନ୍ଧମୟ ପଦ୍ମମାଳୀ ବରୁଣ ଦେବ ଦେଲେ ଦେବୀଙ୍କର ଗଳା ସେ ଅମଳ କମଳ ସୌଭାଗ୍ୟ ଗନ୍ଧରେ ଅନୁସରି ଭ୍ରମନ୍ତି ଭ୍ରମର ନିକରେ ହିମାଳୟ ରତନାଳୟ ତତସରେ ନାନାବିଧ ରତନ ଦେଲେ ଯତନରେ ସୁବର୍ଣ୍ଣ ବର୍ଣ୍ଣ ପରି ପରମ ସୁନ୍ଦର ପ୍ରଦାନିଲେ କେଶରୀ କେଶରୀ ତାହାର
ସେହି କାଳେ ସେ ସର୍ବସୁଲକ୍ଷଣା ଗୌରୀ ପରମ ସୁକଲ୍ୟାଣକାରିଣୀ ସୁନ୍ଦରୀ ଭଗବତୀ ଶଙ୍କରୀ ସେ ସିଂହ ଉପରି ଅଧିଷ୍ଠିତା ହୋଇଲେ ଦିଶିଲା ମାଧୁରୀ ଅଳଙ୍କାର ନିକରେ ହୋଇ ଅଳଙ୍କୃତା ବିସ୍ତାରିଲେ ବିଶେଷ ରୂପ ମଧୁରତା ସେକାଳେ ହୃଷିକେଶ ହୋଇ ସହରସ ଶୋକରସ୍ତ ସୁଦର୍ଶନରୁ ବିଶେଷ ସହସ୍ର କୋଟିର ସଂଯୁକ୍ତ ହେବାର ଅସୁର ନିକରଙ୍କ ଶିରଚ୍ଛେଦ କର ପ୍ରଦୀପ୍ତ ଚକ୍ରଟିଏ କରି ଉତ୍ପାଦନ ଦେବୀଙ୍କର ଶ୍ରୀକରେ କରିଲେ ପ୍ରଦାନ ତ୍ରିଶୂଳଧର ଚନ୍ଦ୍ରଶେଖର ଶଙ୍କର ଅସୁର ନିକରଙ୍କ ସଂହାର ହେବାର ସ୍ୱଭକ୍ତ ସୁରଙ୍କର ଭୟ ଭାଞ୍ଜିବାକୁ ଶ୍ୱଶୂଳରୁ ତ୍ରିଶୂଳ ଦେଲେଟି ଦେବୀଙ୍କୁ ଗଭୀର ନାଦ କର ପରମ ସୁନ୍ଦର ସମୁଜ୍ଜ୍ୱଳ ମଙ୍ଗଳ କର ଦିବ୍ୟବର ନିଜର ଶଙ୍ଖଠାରୁ କୋଟି ଗୁଣାଧିକ ଭେଟିଲେ ଶଙ୍ଖଟିଏ ବରୁଣ ବିବେକ ଅନଳ ଦେବ ଦେଲେ ମନ ସମଗାମୀ ଶତଘ୍ନି ସୁଶକତି ଦୈତ୍ୟ ବିନାଶିନୀ ଅନିଳ ଦେବ ଦେଲେ ତୁଣୀର ସରପୂର୍ଣ୍ଣ ଦୁରାକର୍ଷ କରଣ ଖରତର ବାଣ କୁଳିଶ ଧର ଦେବ ରାଜସ ବଜ୍ରରୁ ଜବର ବଜ୍ରଟିଏ ଜାତ କଲେ ଚାରୁ ଐରାବତ ଗଳାର ମାଳାରେ ଥିବାର ମଧୁର ଶବ୍ଦ ଘଣ୍ଟା ପ୍ରଦାନିଲେ ବାର ଯଥା କାଳେ ସକଳେ ପ୍ରାଣୀଙ୍କର କାଳ ମଥା ପରେ ବୁଲିଣ କରଇ କବଳ ସେ କାଳ ଦଣ୍ଡଟିରୁ କାଳ ଦଣ୍ଡ ଧର ଯମରାଜ ହୋଇଣ ପ୍ରେମ ଜର ଜର ପ୍ରଦାନିଲେ ଶ୍ରୀକରେ କମନୀୟ ଦଣ୍ଡ ଦଣ୍ଡରେ ଦୈତ୍ୟ ମୁଣ୍ଡ କରିଦେବ ଖଣ୍ଡ ହୋଇଥିଲେ ବିଧିରେ ବିଧିତ ଭୟାଳୁ ଗଙ୍ଗା ନୀର ସମ୍ପୂର୍ଣ୍ଣ ଦେଲେ କମଣ୍ଡଳୁ ବରୁଣ ଦେବ ଆଣି ଆପଣାର ପାଶ ପ୍ରଦାନିଲେ ଦେବୀଙ୍କ ପାଶରେ ନରେଶ ସେ କାଳେ କାଳ ଦେଲେ ଖଡ୍ଗ ଚର୍ମ ପୁଣ ବିଶ୍ୱକର୍ମା ଦେଲେଟି ପରଶୁ ସୁତୀକ୍ଷ୍ଣ ସୁବର୍ଣ୍ଣମୟ ସୁରା ପୂର୍ଣ୍ଣ ପାନ ପାତ୍ର କୁବେର ଦେବ ଦେଲେ ଦେବୀଙ୍କର ପତ୍ର ଜଳ ସଦ୍ମ ବାସିତ ବରୁଣ ଛଦ୍ମ ପ୍ରଦାନିଲେ ଆଣିଣ ପରମ ସୁପଦ୍ମ ପ୍ରଦାନ କଲେ ବିଶ୍ୱକର୍ମା ହୋଇ ମୋଦ ଅସୁର ସଂହାରିଣୀ କୁମଦ କି ଗଦା ଶତ ଶତ ସୁଘଣ୍ଟ ଶବଦରେ ସଦା ଋଣୁ ଝୁଣୁ ବାଜଇ ପରଶିର ଛେଦା ପ୍ରଦାନିଲେ ବିବିଧ ଅସ୍ତ୍ର ଶସ୍ତ୍ର ପୁଣ ଅଭେଦ୍ୟ ଅଚ୍ଛେଦ୍ୟ ଯେ ଅଦାହ୍ୟ ସୁଧର୍ମ ପ୍ରଭାକର ନିଜର ସୁପ୍ରଭାନି କର ସମର୍ପିଲେ ଶ୍ରୀକରେ ଜଗନ୍ମାତଙ୍କର ନାନାବିଧ ଭୂଷଣ ହୋଇ ବିଭୂଷିତା ନାନାଦି ଅସ୍ତ୍ର ଶସ୍ତ୍ର ଶୋକରେ ସଂଯୁକ୍ତା ତ୍ରୈଲୋକ୍ୟ ମୋହିନୀ ହୋଇ ସୁସଜ୍ଜିତା ସ୍ଥିତା ହୋଇ ଅଛନ୍ତି ଶିବା ଜଗଜିତା ତାଙ୍କୁ ଦେଖି ସୁମନେ ସୁମନସ ସର୍ବ ବିସ୍ମୟରେ କରିଲେ ସ୍ତବକୁ ଆରମ୍ଭ ସୁରପନ୍ତି କହିଲେ କଲ୍ୟାଣୀ ଗୋ ଶାନ୍ତି ନମୁ ଅଛୁ ରୁଦ୍ରାଣୀ ପୁଷ୍ଟି ଭଗବତୀ
काल रात्रि तुम्हें तो जगजन माता, काल विदे कहती तुम्भे कर्ता हर्ता, तुम्भे एका इंद्राणी सिद्धि बुद्धि वृद्धि, वैष्णवी बोली करी कहती सुबुद्धि। अतएव मात गो करु प्रणिपात, सन्निपात घोटी न कर निपात। जेउ देवी पृथ्वीर अंतरे रहीण, पृथ्वी की नियमे करती निर्माण, तथापि से पृथ्वी तत्व न जानती, से परमेश्वरी को नमु सुरपंती। जेउ देवी मायार मध्यरे थाइण, अजा माया करती कार्य प्रेरण, से देवी को मायाटी जानी न पारती, प्रेरिता शिवा को सुरे करु स्तुति। आगो मात कल्याणी कर सुकल्याण, शत्रु करे पीड़ित कर परित्राण। निज तेज प्रभावे पापी महिषा को, मोहित करी कर ईशानी नाशकु। से तो अति बलिष्ठ खड़सु मायावी, भयंकर गर्वित बर बर लोभी। सकल देवकूल मानक दुखद, नाना रूप धारी से नारी बोध साध्य। आगो भक्त वत्सले सुरंकर कर्ती, एकमात्र तुम्भे तो सुर रक्षयित्री। देख मात देवी गो से दानव द्वारा, होइअछु पीड़ित असह्य से भारा। करुछु बारंबार नमस्कार वैर, आग कृपा निधानी परित्राण कर। व्यासदेव कहिले सर्वसुख प्रदा, वंदिता होई देवी होई सुप्रमोदा। हसी देई मंदरे शुभ कर गिर, परकाश करिले शुण सर्वसुर। महिष ठारु दर दूर करि सुर, बरगर्वी मंदकु करिबि संहार। व्यासदेव कहिले एटा बही देवी, भगवती मधुरे हास्य कले भावी। जगतरे विचित्र ए अटइयति, जगतवासी भ्रमरे मोहरे पड़ती। ब्रह्मा विष्णु महेश इंद्र आदि सुरे, थर थर हुअन्ति महिष भୟରେ। आहसते दैव बल की अद्भुत, जहा करे संतंकु संतत संतप्त। भयालु सुरगण ता अतिक्रम रे, विक्रम को बहिण नाहांती देहरे। जेउमाने सृष्टि स्थिति जे प्रलय रे, समर्थ अटंती सर्वदा काल रे। से सुर सकलंकु दैत्य दिए पीड़ा, क्लेश लभी मोहरे होइछन्ति छिड़ा। एहेतु काल एका सुख दुख कर्ता, काल एका सबुंक ईश्वर नियंता। से देवी भगवती आविचारिण, उच्च स्वरे परि हसिले जे पुण। असुर मानकर भय प्रद हेला, अखिल वसुंधरा थर थर हेला। महिधर सकले पथ भ्रष्ट हेले, महार्णव समस्त निश्चले रहिले। सुमेरु पर्वत हेला विचलित, दश दिश सकल हास्ୟରେ पूरित। कौणप कर्ण बिळे से शब्द सरप, प्रवेशी कराइला भयटीय माप।
ସୁମନସ ସକଳ ହୋଇ ସୁମନସ ପ୍ରକାଶିଲେ ଗିର ଦେବୀଙ୍କର ପାଶ। ଜୟ ଜୟ ବିଜୟା ହେଉ ତୁମ୍ଭ ଜୟ, ଦୁଃଖରୁ ପରିତ୍ରାଣ କର ସୁରଚୟ। ମଦ ଗର୍ବ ଦଇତ ମହିଷ ତା ଶୁଣି, କ୍ରୋଧରେ ପଚାରିଲା ଦଇତଙ୍କୁ ପୁଣି। କିରେ ଶବ୍ଦ କିସ ତାହାର କାରଣ, କର ଅନୁସନ୍ଧାନ ଜାଇଣ ତକ୍ଷଣ। ଏକର୍ଣ୍ଣ କ୍ଲେଶ କର ଶବଦ ଭୀଷଣ, କିଏ ଅବା କରିଲା ତାର କି କାରଣ। ଦେବ ହେଉ ଦାନବ ହେଉ ଯେ କରିଛି, ବାନ୍ଧି ଆଣ ପାପୀକୁ ମୋ ପାଖେ କହୁଛି। ଶବ୍ଦକାରୀ ଗର୍ବିତ ମନ୍ଦ ଅଳ୍ପାୟୁକୁ, ମାରିଣ ପଠାଇବି ଯମର ପୁରକୁ। ଦେବଗଣ ମୋ ସଙ୍ଗେ ହୋଇ ପରାଜିତ, ଥର ଥର ହୁଅନ୍ତି ମୋ ଭୟେ ସନ୍ତତ। ତାହାଙ୍କର ଏହିତ ଗର୍ଜନ ନୁହଁଇ, ଦଇତେ ମୋର ବଶ ଗର୍ଜିବେ କିମ୍ପାଇଁ। ତେବେଟି ଆଉ କେଉଁ ମୂର୍ଖର ଏ କାର୍ଯ୍ୟ, ଯାହା ହେଉ ତା ଜାଣି କହ ମୋତେ ଆଜ। ଯାଇ କରି ମୋହିତ ବୃଥା ଶ୍ରମ କରି, ପାପିଷ୍ଠଙ୍କୁ ସଂହାରି ଦେବି ଯମପୁରୀ। ବ୍ୟାସଦେବ କହିଲେ ଦୈତ୍ୟଦୂତ ଗଣ, ଏପରି ବାଣୀ ଶୁଣି ଗମିଲେ ତକ୍ଷଣ। ଯାଇ କରି ଦେଖିଲେ ସର୍ବାଙ୍ଗ ସୁନ୍ଦରୀ, ସମସ୍ତ ଆଭରଣେ ଭୂଷିତା ସୁନାରୀ। ସମସ୍ତ ସୁଲକ୍ଷଣ ସମ୍ପନ୍ନା ସୁତେଜା, ମନୋହର ଦିଶନ୍ତି ଅଷ୍ଟାଦଶ ଭୁଜା। ତାହାଙ୍କର ଶ୍ରୀକରେ ନିକରେ ସୁନ୍ଦରେ, ନାନାବିଧ ଆୟୁଧ ବିରାଜଇ ଧୀରେ। ଏକକରେ ଧରିଣ ସୁରାପାନ ପାତ୍ର, ମୁହୁର୍ମୁହୁ କରନ୍ତି ସୁରାପାନ ସେତ। ନାନାଦି ଅଳଙ୍କାରେ ଅଳଙ୍କୃତ ସେହି, ଅଳଙ୍କାରେ ତାପରି ନଥିବେ ତ କେହି। ଦିବ୍ୟ ରୂପ ଧାରିଣୀ ସେ ମନୋହାରିଣୀ, ମାନବୀ ବା ଦାନବୀ ନ ପାରିଲ ଜାଣି। ତାହାକୁ ଦେଖିବାରେ ବୋଧ ହେଉଅଛି, ମହାମଦ ଗର୍ବରେ ଗର୍ବିତା ହୋଇଛି। ବସିଅଛି ହସିଣ ପାଞ୍ଚାସ୍ୟ ପୃଷ୍ଠରେ, ଧରିଣ ନାନାୟୁଧ ଅଷ୍ଟାଦଶ କରେ। ସେ ପ୍ରମୋଦା ସର୍ବଦା କରେ ସୁରାପାନ, ତା ଭଳରେ କରଇ ଗଭୀର ଗର୍ଜନ। ତାହାକୁ ଦେଖି ଆମ୍ଭେ ନ ପାରିଲୁ ଚିହ୍ନି, ହେ ସ୍ୱାମୀ ଜଣାଯାଏ ତାର ନାହିଁ ସ୍ୱାମୀ। ସୁମନ ସେ ଥାଇଣ ସର୍ବସୁମନ ସେ, କରୁଛନ୍ତି ତାହାଙ୍କୁ ସ୍ତବ ସୁମନ ସେ। କହୁଛନ୍ତି ପୁଣି ସେ ଏହି ବାଣୀ ଭଣି, ତୁମ୍ଭର ଜୟ ଜୟ ହେଉ ସୁଲକ୍ଷଣୀ। ଆମ୍ଭର ପର ଦ୍ରବ୍ୟ କରିଣ ଦଳନ, ରକ୍ଷା କର କକ୍ଷାରେ ସାକ୍ଷାତେ ଆପଣ। ସେ ପରମ ସ୍ୱରୂପା ସୁଲାବଣ୍ୟବତୀ, ବୋଲାଓନ୍ତି କେଉଁ ଯୁବାର ଯେ ଯୁବତୀ। କାହିଁ ପାହିଁ ଏଠାକୁ ହୋଇଲେ ଆଗତ, ନ ଜାଣି ପାରି ଲୁଟି ଭାବ ହୃଦଗତ। ସେ ଦେବୀଙ୍କୁ କରିଲେ ନୟନ ଗୋଚର, ଆହେ ପ୍ରଭୁ ଏପରି ହୁଅଇ ବିଚାର। ଶୃଙ୍ଗାର ବୀର ହାସ୍ୟ ରୌଦ୍ରାଦିର ସରେ, ସେ ସୁନ୍ଦରୀ ନିପୁଣା ଅଟନ୍ତି ବିଧିରେ। ଆମ୍ଭର ଚକ୍ଷୁ ଦୁଇ ତା ଦେହ ପ୍ରଭାବେ,
ଧର୍ଷିତ ହୋଇ କରି ମଜିଲେ ଧୀରେ, ଦେଖିବାରେ ସକ୍ଷମ ନୋହିଲା କିଞ୍ଚିତ, ସୁଖୀ ହେଲେ ସନ୍ତୋଷ ନ ହୋଇଲା ଚିତ୍ତ। ଆହେ ବିଭୁ ତୁମ୍ଭର ଆଜ୍ଞା ଶିରେ ବହି, ଏହିପରି ଲଳନା ଦେଖି ଲିଟି ଯାଇ, ତାହାଙ୍କର ସହିତ ନ କରି ସମ୍ଭାସ, ଆହା ସତେ ଆସିଲୁ କର୍ମର କି ଦୋଷ, କି ଆଜ୍ଞା ହେଉଅଛି କି କରିବା କୁହ। ଦୂତର ଗିର ଶୁଣି କହେ ଦୈତ୍ୟ ସିଂହ, ଆହେ ମନ୍ତ୍ରୀ ପ୍ରବର ବୀରବର ଶୁଣ, ସୈନ୍ୟ ସହ ସେଠାକୁ ଯାଇ ଏହି କ୍ଷଣ, ସମାଧି ଉପାୟରେ ସେ ରାମାବରକୁ, ଆଣ ଶୁଭାନନାକୁ ପ୍ରେମ ଧାମଟିକୁ। ସମାଧି ଉପାୟରେ ଯେବେ ନ ଆସିବ, ପ୍ରାଣରେ ନ ମାରିଣ ଲଘୁ ଦଣ୍ଡ ଦେବ, ସେହି ବଙ୍କି ମଉରୁ କୁରଙ୍ଗ ଲୋଚନା, ପ୍ରୀତିରେ ଆଗମନ କରିଲେ ସୁମନା। ରାଜାପଟ ମହିଷୀ କରିଣ ରଖିବି, ବିଚିତ୍ର ଚିତ୍ର ତାର ଚିତ୍ତରେ ଲେଖିବି, ତାର ରୂପ ଲାବଣ୍ୟ ବିଷୟକୁ ଶୁଣି, ବିମୋହିତ ହୋଇଲି କି କହିବି ପୁଣି। ଯାଅ ଦେଖ ଯେପରି ରଙ୍ଗ ଭଙ୍ଗ ନୁହେଁ, ଅଭୀଷ୍ଟ ସିଦ୍ଧ କର ସେହିପରି ସ୍ନେହେ। ବ୍ୟାସଦେବ କହିଲେ ସେହି ମନ୍ତ୍ରୀ ବର, ମହିଷାସୁର ଗିର ଶୁଣିଏ ପ୍ରକାର, କରିବର ପୃଷ୍ଠରେ ଅସର ପୃଷ୍ଠରେ, ବସି ସୈନ୍ୟ ସହିତ ରଥର ଉପରେ, ଅତି ଶୀଘ୍ର ସେଠାକୁ କରିଣ ଗମନ, ଅନବତ ହୋଇଣ ଦୂରରେ ରହିଣ, ମଧୁର ବଚନାକୁ ମଧୁର ବଚନେ, କହିଲେ ବିଧୁମୁଖୀ ଆଗ ସୁଲୋଚନେ। ତୁମ୍ଭେ କିଏ ଏଠାକୁ ଆସିଛ କିମ୍ପାଇଁ, ଅଛି କି ନାହିଁ କହ ହେ ତୁମ୍ଭର ସାଇଁ। ଆମ୍ଭ ପ୍ରଭୁ ମହିଷ ଆମ୍ଭର ମୁଖରେ, ବିଷୟ ଜାଣିବାରେ ପେଶିଛନ୍ତି ଖରେ, ବୃନ୍ଦାରକ ବୃନ୍ଦକୁ କରିଛନ୍ତି ଜୟ, ସମସ୍ତ ନରଙ୍କର ଅବଧ୍ୟ ନିଶ୍ଚୟ। ଆରେ ବର ବର ନା ବେଦ ବର ଠାରୁ, ପ୍ରବର ବର ଲୋଭି ଗର୍ବିତ ସୁଭାରୁ, ସେ ଦାନବ ପ୍ରବର ମହାବଳଶାଳୀ, ସମରେ କାମ ରୂପେ କରୁଅଛି କେଳି, ମନୋହର ସୁନ୍ଦର ସୁବେଶ ଧରିଣ, ଏହିଠାକୁ ଆପଣ ଆସିବା ଶୁଣିଣ। ଆମ୍ଭ ପ୍ରଭୁ ମହିଷାସୁର ଦେଖିବାରେ, କରିଛନ୍ତି ବାଞ୍ଛାଟି ନିଜ ମାନସରେ, ନରବର ରୂପରେ ଆଗ ସୁଲକ୍ଷଣୀ, ସୁଭାଗମ ତାଙ୍କର ହେବ ଏହି କ୍ଷଣି। ରଚିର ଚାରୁ ଦେହା ତୁମ୍ଭ ଭିରୁଚି, ଯେଉଁପରି ହୋଇବ ସେ କାର୍ଯ୍ୟ କରୁଛି, ରୁରୁ ଶାବକ କ୍ଷୀରେ ଜଣାଏ ବିଶେଷ, ଧୀର ମୋର ପ୍ରଭୁଙ୍କ ସନ୍ନିକଟ ଆସ, ତା ନହିଲେ ମୋହର ପ୍ରଭୁଙ୍କୁ ଡାକିଣ, ଏହିଠାକୁ ଆଣିବି ଭକ୍ତି ପରାୟଣ। ରସନା ସୁଶୋଭନା ଯାହୁଏ ବାସନା, ତାହା ସିନା କରିବାରେ ପିତ ବାସନା। ତୁମ୍ଭର ବଶ ହୋଇଛନ୍ତି ଆମ୍ଭରାଜ, କର ଭୋର ଶୁଣିଣ ଏ ଶୋଭା ସୌନ୍ଦର୍ଯ୍ୟ, ଭାବ ବିନୋଦିନୀର ମନୋଭାବ କହ, ଭାବିନି ସେହି କାର୍ଯ୍ୟ କରିବି ନିଶ୍ଚୟ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ,
महत पुराणर पंचम स्कंधरे देवंकर आयुधे देवींकर्चन नवम अध्यायटी हेला समापन नव पंचपुरर समस्त कारिणी बालाजी रणा स्मरे श्री तारा तारिणी। दशम अध्याय श्री भगवतींकर महिषासुर को पातालपुरे प्रेरण। व्यासदेव कहिले शुण महाराज ताहांकर ए गिर शुणी नारीराज उच्चरे हास्य करी जलद गंभीर सुवचन रचन करिले सतर मंत्रीवर मुसुर माता बोली जान महालक्ष्मी बोलिण प्रसिद्ध मो नाम अखिल दैत्य कुल बल को दलई खड़कूल काल मु गौरव गंजई जेउ सुर मानंकु असुर महिष जाग भाग न देई ठकिछि अशेष थर थर बहुत देइछि से पीड़ा थर थर हुअंती सुरे नही छिड़ा देख से सुर कूल महिष मारणे करुछन्ति प्रार्थना मोहर चरणे अतएव महिष बध करिबारे बध करी कर मु होइछि विधिरे सैन्य बिना एकाकी एठाकु आसिछि आहे मना सतम अन्य न भाविछि हे अनघ तुम्भर समान पुरसर शुणी करी स्वागत प्रश्न सुधागीर तुम्भ प्रतिमतिरे प्रीति देलावती ता नहिले शुण हे दैत्यपति मंत्री काला नड़ समान दृष्टि करी पात करी दियंती तुम्भଙ୍କୁ निश्चय निपात मधुर वचन रे प्रीति न करे साधुंकर ए कार्य तो सए तुरे संप्रति तुम्भे जाई मोहर भारती कहिब पापमती दैत्यपति कति जदि अछि जीवने आशाटी तोहर पलाओ विलंबे से पातालपुर करिछु बारंबार जेउ अपराध सन्देह नाही युद्धे करी देवी बध मोर सर कालरे क्षत विक्षत रे प्रवेशी बुझाइण जमराजपुरे एहेतु मोर दया भाव को जाणिण रसा तले तक्षण कर तु गमन आरे मूढ़ मु तोते कले सिना बध पुनर्बार लभिबे स्वर्ग को विबुध एहेतु आरे दुष्ट मोर सर जाल बाजी नाही जे काल जाक बक्षस्थल ता मध्य ससागरा वसुंधरा छाड़ी पाताल को पकाओ स्वमंगल लोड़ी सामर्थ्य थिब जेबे समर को आस समुदाय सैन सह छाड़ी आस समस्तंको समन सदने गमन कराई देवा को मु बड़ाईछि मन आरे मूढ़ तो परी असंख्य सुर जुगे जुगे मारिछि न करी विचार आज तो ते संघारी समर प्रांगणे पठाई देवी सठ समन सदने कामातुरे भरम होइछु पामर मोर शस्त्र धारण सफल होइब अन्यथा परिश्रम वृथा सिना हेब
ମୁଁ ବ୍ରହ୍ମ ବର ଲୋଭି ଅଛି ବୋଲି ଗର୍ବ କର ନାହିଁ ମୂଢ଼ରେ କରିଦେବି ଖର୍ବ। ନାରୀ ମଧ୍ୟ ସାଧ୍ୟ ମୁଁ ବୋଲି ବିବୁଧକୁ ଅଧମ ଦେଉଛୁ କି ଏପରି ବାଧାକୁ। ସେ ଦେବଦରଙ୍କର ବର ରଖିବାରେ ରେ ଅପରାଧୀ ତୋର ବୋଧର ହେତୁରେ। ରମଣୀୟ ରମଣୀ ରୂପକୁ ଧରିଣ ଆସିଅଛି ତୋହର ମରଣ କାରଣ। ଜୀବନେ ଆଶା ଥିଲେ ସ୍ୱର୍ଗ ମର୍ତ୍ତ୍ୟ ଛାଡ଼ି ଇଚ୍ଛା ହେବ ତହିଁ ତହିଁ ଯାଅ ଯେ ଲୋଡ଼ି। ଅଥବା ପାତାଳକୁ କର ତୁ ଗମନ ଅହିଗଣ ଯହିଁରେ ରହିଅଛି ଜାଣ। ବ୍ୟାସଦେବ କହିଲେ ଦେବୀଙ୍କର ଗିର ଶୁଣି କରି ଅସୁର ରାଜ ମନ୍ତ୍ରୀ ବର। ହେତୁ ଗର୍ବ ବାକ୍ୟରେ ପ୍ରତ୍ୟୁତ୍ତର ଦେଲେ ମଦପାନ ଗର୍ବରେ କହୁଛ ବୋଇଲେ। ଅତି ଅଳ୍ପ ସ୍ୱଭାବ ନାରୀଙ୍କର ସିନା କଳ୍ପିତ ଉପଯୁକ୍ତ କଥାକୁ ନବୀନା। ମହାବୀର ମହିଷାସୁର ସେ କୋଠାରେ କ୍ଷୁଦ୍ର ପରି ତୁମ୍ଭେ ତ ଅଛ ବା କୋଠାରେ। ତୁମ୍ଭର ତାହାଙ୍କର ସମର କିପରି ହୋଇବାର ସମ୍ଭବ ନୁହଁ ଗୋ ନାରୀ। ରଣ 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 ବା ହୋଇପାରେ ସିନା ହୋଇଛ ତ ନବୀନ ଯୌବନ ସମ୍ପନ୍ନା। ସୁକୁମାର କୁମାରୀ କୋମଳାଙ୍ଗୀ ପୁଣି କେହି ନାହିଁ ସଙ୍ଗରେ ଅଟ ଏକାକିନୀ। ଅସୁର ରାଜ ଶ୍ଵେତ ମହାକାୟ ରୂପ କନ୍ଦର ପରୂପ କି ହୋଇବ ତଦ୍ରୂପ। ଅଛନ୍ତି ତ ତାଙ୍କର ଅସଂଖ୍ୟ ମାତଙ୍ଗ ତରଙ୍ଗ ଗତି ଜିତ ବହୁତ ତୁରଙ୍ଗ। ସାରଥି ରଥି ଗଣ ପଦାତି ଭବୁଙ୍ଗ ବହୁ ସୈନ୍ୟ ଅଛନ୍ତି ରଣରେ ପାରଗ। ନାନାବିଧ ଆୟୁଧେ ଦେଖାଅନ୍ତି ରଙ୍ଗ ରଣରେ ଅସଙ୍ଗତ ହେବ ତାଙ୍କ ସଙ୍ଗ। ରେ ବାମରୁ ମାଳତୀ କୁସୁମ ଦଳନେ ପରିଶ୍ରମ ଜାଣେ କି କରିବ ରକ୍ଷଣେ। ସେହି ପରିଶ୍ରମରେ ତୁମ୍ଭଙ୍କୁ ଦଳିଲେ ଦୈତ୍ୟରାଜ ପ୍ରୟାସ ନ ପାଇବେ ତିଳେ। କିଛି ମାତ୍ର କୁରୀର ରହିଲେ ତୁମ୍ଭଙ୍କୁ ବିରୋଧ ତ ଘଟିବ ଶୃଙ୍ଗାର ରସକୁ। ସୁଘନ ରସ ଭଙ୍ଗ ହେବ ବୋଲି ଭୟେ ସୁଘନ ଜଘନାରେ କିଛି ମୁଁ ନ କହେ। ଆମ୍ଭ ପ୍ରଭୁ ମହିଷ ରାଜ ତୁମ୍ଭ ପ୍ରତି ସମରାରିଆ ଶକ୍ତି କରିଥାନ୍ତି ପ୍ରୀତି। ଏହେତୁ ସାମ୍ୟବାଦ ବାକ୍ୟ ପ୍ରୟୋଗରେ ସଂଯୋଗ କରିବାରେ ବିଧି ମୁଁ ଆଚରେ। ତା ନହିଲେ ତ ରୂପ ଯୌବନ ଗର୍ବିତା ଅଭିମାନ ତୋହର କରି ଦିଅନ୍ତି ବୃଥା। ଏ ମିଥ୍ୟା କହିବାର ଚତୁରତା ଗୁଣ ତୁରିତରେ ନାଶନ୍ତି ସର ପ୍ରହାରିଣ। ମୋର ପ୍ରଭୁ ତୁମ୍ଭର ରୂପ ମାଧୁରୀରେ ମୁଗ୍ଧ ହୋଇଅଛନ୍ତି ଶୁଣିବା ମାତ୍ରାରେ। ତାଙ୍କ ପ୍ରାଣ ପ୍ରେୟସୀ ପ୍ରିୟା ହୋଇବାରେ ରଙ୍ଗ ପରି କହୁଛି ପ୍ରିୟ ଗିର ଧୀରେ। ରେ ବିଶାଳ ନୟନା ହେବୁ ପ୍ରାଣ ଧନ ବିଶାଳ ରାଜ୍ୟ ଧନ ତୋର ହେବ ଜାଣ। ଅସୁର ଈଶ ହେବେ ତୋର ସଦା ଦାସ ବିନାଶ ରୋଷ ଛାଡ଼ି ସ୍ୱଭାବ ପ୍ରକାଶ। ଭକ୍ତିମତି ପ୍ରୀତିରେ ତୋହର ଚରଣେ
ବିନତି ଅତି କର ପଡ଼େ କାରଣେ। ମହିଷ ରାଜଙ୍କର ଆଗ ଶୁଭ୍ର ହାସି, ମହିଷୀ ତୁ ବୋଲାଅ କାମର ସେ ରସି। ଦୈତ୍ୟପତି ପତିତେ କରିଲେ ଗ୍ରହଣ, ତ୍ରିପୁରର ଐଶ୍ୱର୍ଯ୍ୟ କରିବୁ ବରଣ। ଏ ସଂସାର ସୁସାର ସୁରସ ପସରା, ପରାପତି ହୋଇବୁ ପ୍ରତିଦିନ ସରା। ସରସ ପ୍ରୀତି ତତି ଭାରତୀ ପୁଣି, ସେହି କ୍ଷଣି କହିଲେ ଦେବୀ ସୁଲକ୍ଷଣୀ। ଚତୁରତା ତୁମ୍ଭର ଦେଖି ମନ୍ତ୍ରୀ ବର, ଶାସ୍ତ୍ରଯୁକ୍ତ ମାର୍ଗାନୁସାର ସାରଗୀର। କହୁଅଛି ତୁମ୍ଭର କରତା ଶ୍ରବଣ, ମୁଁ ଜାଣ ତୁମ୍ଭେ ଦୈତ୍ୟ ମାତ୍ୟ ପ୍ରଧାନ। ଏହି କ୍ଷଣି ଶୁଣିଣ ତୁମ୍ଭର ଏ ବାଣୀ, ପଶୁ ବୁଦ୍ଧି ସ୍ୱଭାବ ମୁଁ ପାରିଲି ଜାଣି। ତୋର ପରା ଅସୁର ସରିବ ଯାହାର, କି ରୂପେ ସଦବୁଦ୍ଧି ହୋଇବ